ବେଲଗାମ ପରିବାର ତର ହାଣ୍ଡି ଶାଳରେ ମହଙ୍ଗା ମାଡ଼ ହନ୍ତସନ୍ତ ହେଉଛନ୍ତି ଖାଉଟି। ଶ୍ରାବଣ ଆରମ୍ଭ ନ ହେଉଣୁ ପରିବା ବଜାରରେ ଅହେତୁକ ଦର ବୃଦ୍ଧି। ଗତକାଲି 50 ଟଙ୍କା ଦର ଥିବା ପରିବାର ମୂଲ୍ୟ ଆଜିକି 100 ପାର। ଟମାଟୋ ଦର ବୃଦ୍ଧି ପରେ ଲଗାତାର ଭାବେ କିଛି ଦିନ ହେବ ବଜାରରେ ଅନ୍ୟ ପରିବା ଦର ମଧ୍ୟ ବେଲଗାମ ପିପଡ଼ିଛି। ବଜାରକୁ ଆସି ପରିବା କିଣିବା ବେଳକୁ ଖାଉଟିକୁ 2-4 ଥର ଭାବିବାକୁ ପଡ଼ୁଛି। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ପରିବା ଦର ବୃଦ୍ଧି ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର 1 ନମ୍ବର ପରିବା ମାର୍କେଟରେ ବାଇଗଣ, କଲରା, କାଙ୍କଡ଼, ପୋଟଳ କେଜି ପ୍ରତି 80, ଭେଣ୍ଡି କେଜି ପ୍ରତି 70, ସଜନା ଛୁଇଁ କେଜି ପ୍ରତି ଦର 100 ଛୁଇଁଛି। ଖାଲି ପରିବା ନୁହେଁ, ଅଦା 250 ଥିବାବେଳେ ରସୁଣ ମଧ୍ୟ 150 ଟଙ୍କା ପାର ହୋଇଛି। ଆମ ବ୍ୟବସାୟ କରିବାରେ ପ୍ରଥମ ଥର ହେଲା ଏଭଳି ରେଟ୍। କେବେ ଆମେ ମାନେ ଆମେ ବ୍ୟବସାୟ କରିବା ଦିନଠୁ ଶୁଣିନାହୁଁ। ବାହାର ଷ୍ଟେଟରେ ବି ଏତେ ମାନେ ପରିମାଣରେ ଫସଲ ହାନି ହେଇଛି, ଫସଲ ହେଉନାହିଁ ଯେ କି ସେଠୁ ବି ମଗେଇବା ଭାରି କଷ୍ଟକର ହେଉଛି। ଅଳ୍ପ ମାଲ ଆଉ ସାର ବର୍ଷା ଛାଡ଼ ହେଉଛି, ଯେଉଁଠି ନକାଟ ସାର ହେଉଛି ସେଠି ପ୍ରବଳ ବର୍ଷା ହେଉଛି। ସେଇଟା ନକା ଗାଡ଼ି ଆସିନି ବୋଲି ରେଟ୍ ହେଇଛି ପ୍ରବଳ। କାଲି ଥିଲା 100 ଟଙ୍କା କିଲୋ, ଆଜି 250 ଟଙ୍କା କିଲୋ ଏଇ ନକା ଗାଡ଼ି ଆସିନି ବା। ରେଟ୍ ତ ସବୁ ହାଇ ଅଛି ବର୍ତ୍ତମାନ। ଟମାଟୋ 100, ଜହ୍ନି 80, କାକୁଡ଼ି 70, ପ୍ରାୟ ଭେଜିଟେବୁଲ 60-70 ଉପରେ, କେହି କମ୍ ନାହାନ୍ତି। ତେଣୁ ଆମେ କମ୍ ରୋଜଗାରିଆ ଲୋକ ଯେହେତୁ, ଯେଉଁଠି କିଲେ ନେବା ତା ବାଦେଇ 250-300-500 କରି ନେଉଛୁ, ଆଉ କ'ଣ କରିବୁ। କଟକ ଛତ୍ର ବଜାରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟ ରାଜ୍ୟ ଉପରେ ନିର୍ଭର ନ ହୋଇ ରାଜ୍ୟ ସରକାର ଓଡ଼ିଶା ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା କଲେ ଏଭଳି ଅବସ୍ଥା ଉପଯନ୍ତା ନାହିଁ ବୋଲି ଖାଉଟିମାନେ ଅଭିଯୋଗ କରିଛନ୍ତି। ମାଲ ବହୁତ କମ୍ ଆସୁଛି, ସେଥିପାଇଁ କାରଣ ଏଇ ବର୍ଷା ବର୍ଷା ଯେଉଁ ହେଇଗଲା ସେଥିପାଇଁ ଟିକେ ଟିକେ ଅସୁବିଧା ଟିକେ ହେଉଛି, ଆଉ ଲୋକମାନଙ୍କୁ କିଣିବାକୁ ବହୁତ ରେଟ୍, ଆକାଶ ଛୁଆ ରେଟ୍। ଆଉ ଯେଉଁ ଏ ରାଜ୍ୟରୁ ଏକଦମ କମ୍ ପରିବା ଆସୁଛି ଯେହେତୁ ବର୍ଷା ନାହିଁ, ଟୋଟାଲି ବହୁତ ଖରା ଏଇ ଗରମରେ ହେଲା, ସେତେ ଚାଷ ହେଇପାରିନି। ଏଇଟା ବାହାରିବାକୁ ଆହୁରି ଲାଗିଯିବ ହାରାହାରି 20 ଦିନ ମାସେ ଭିତରେ। ସେକେଣ୍ଡ ହେଲା ଅନ୍ୟ ରାଜ୍ୟମାନଙ୍କୁ ପରିବା ବି ସେମିତି ସେଠି ସେହି ଅବସ୍ଥା, ସେଠି ମଧ୍ୟ ପ୍ରଡକ୍ସନ ନାହିଁ, ଫଳନ ବହୁତ କମ୍। ଆଗକୁ ଯଦି ଲଘୁଚାପ ବର୍ଷା କିମ୍ବା ବନ୍ୟା ହୁଏ ତେବେ ପରିବା ଦର ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।